ଆଧୁନିକ ଭାରତର ଇତିହାସ ପୃଷ୍ଠା ଯେଉଁ କେତେଜଣ ନାରୀଙ୍କର ଅବଦାନରେ ଗୌରବାନ୍ୱିତ ହୋଇଉଠିଛି, ସେମାନଙ୍କ ମଧ୍ୟରୁ ଇନ୍ଦିରା ଗାନ୍ଧୀ ଅନ୍ୟତମ। ନାରୀ ହୋଇ ମଧ୍ୟ ଭାରତ ଭଳି ଏକ ବିରାଟ ଗଣତାନ୍ତ୍ରିକ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କରି ଯେଉଁ କୀର୍ତ୍ତି ଅର୍ଜନ କରି ଦେଖାଇଯାଇଛନ୍ତି, ତାହା ବିଶ୍ୱ ଇତିହାସରେ ବିରଳ। ତାଙ୍କର କୃତିତ୍ୱ ପାଇଁ ସେ ଭାରତ ଇତିହାସରେ ଚିରସ୍ମରଣୀୟ ହୋଇ ରହିଥିବେ। ଇନ୍ଦିରା ଗାନ୍ଧୀ 1970 ନଭେମ୍ବର ମାସ 19 ତାରିଖ ଦିନ ଉତ୍ତରପ୍ରଦେଶର ଏଲାହାବାଦ ସହରରେ ଥିବା ମୋତିଲାଲ ନେହେରୁଙ୍କର ଆନନ୍ଦ ଭବନରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ପିତା ଜବାହରଲାଲ ନେହେରୁ, ମାତା କମଳା ଦେବୀଙ୍କର ପ୍ରଥମ ସନ୍ତାନ। ଜନ୍ମବେଳେ ସେ ଥିଲେ କଣ୍ଢେଇ ପରି ସୁନ୍ଦର, ତେଣୁ ଜବାହରଲାଲ ତାଙ୍କ ନାଁ ଦେଇଥିଲେ ପ୍ରିୟଦର୍ଶନୀ। 5 ବୟସରେ ଇନ୍ଦିରାଙ୍କର ବିଦ୍ୟା ଆରମ୍ଭ ହୋଇଥିଲା, କିନ୍ତୁ ବିଦ୍ୟାଳୟରେ ନୁହେଁ, ତାଙ୍କ ଘରେ। କାରଣ ତାଙ୍କର ପଢ଼ା ତଦାରଖ କରିବା ପାଇଁ ମୋତିଲାଲ କି ଜବାହରଲାଲଙ୍କୁ ସମୟ ନଥାଏ, ତେଣୁ ଇନ୍ଦିରାଙ୍କର ପଢ଼ାପଢ଼ି ପାଇଁ ଜଣେ ଘରୋଇ ଶିକ୍ଷକ ନିଯୁକ୍ତି କରାଗଲା। ଘରେ ରହି ଇନ୍ଦିରାଙ୍କର ପ୍ରାଥମିକ ଶିକ୍ଷା ଲାଭ କରିଥିଲେ। 1926 ଜବାହରଲାଲ ନେହେରୁ କମଳା ଆଉ ଇନ୍ଦିରାଙ୍କ ସହିତ ଜେନିଭା ଅଭିମୁଖେ ସମୁଦ୍ରର ଜଳପଥରେ ଯାତ୍ରା କଲେ। ଜେନିଭା ରହିବା ସମୟରେ ଇନ୍ଦିରା ମଝିରେ ମଝିରେ ତାଙ୍କ ପିତାଙ୍କ ସହିତ ଆଖପାଖ ଅଞ୍ଚଳ ଦେଖିବାକୁ ବା ଭ୍ରମଣ କରିବାର ସୁଯୋଗ ପାଇଥିଲେ। ସେହି ସମୟରେ ସେ ଲଣ୍ଡନ, ପ୍ୟାରିସ, ବର୍ଲିନ ପ୍ରଭୃତି ସହର ବୁଲି ସାରିଥିଲେ। କେବଳ ଯେ ବିଭିନ୍ନ ଦେଶ ବୁଲିଥିଲେ ତାହା ନୁହେଁ, ସ୍ୱିଜରଲାଣ୍ଡରେ ଏକ ସ୍କୁଲରେ ପ୍ରାଥମିକ ଶିକ୍ଷା ମଧ୍ୟ ଲାଭ କରିଥିଲେ। 1928 ଇନ୍ଦିରା ତାଙ୍କ ମାତା ପିତାଙ୍କ ସହିତ ନିଜ ଦେଶକୁ ଫେରି ଆସିଥିଲେ, ସେତେବେଳକୁ ବୟସ ମାତ୍ର ତାଙ୍କର 11। ଏତେ କମ୍ ବୟସରେ ତାଙ୍କ ମନରେ ଦେଶପ୍ରେମର ବୀଜ ଅଙ୍କୁରି ଉଠିଥିଲା। ସେ ଅନ୍ୟମାନଙ୍କ ସହିତ ମିଶି ଦେଶ ପାଇଁ କାମ କରିବାକୁ ସ୍ଥିର କଲେ, କିନ୍ତୁ ତାଙ୍କୁ କେହି ସାଥୀ ଭାବରେ ଗ୍ରହଣ କଲେ ନାହିଁ। ମନରେ ତାଙ୍କର ଦୁଃଖ ଜାତ ହେଲା, ତେଣୁ ସେ ଆଖପାଖ ପଡ଼ିଶା ଘରର ବାଳକ ଓ ବାଳିକାମାନଙ୍କୁ ଏକତ୍ରିତ କରି ବାନର ସେନା ନାମକ ଏକ ସଂଗଠନ ଗଠନ କଲେ। ଦେଶ ଜାତି ପାଇଁ କାମ କରିବାକୁ ସେ ତାଙ୍କୁ ପ୍ରବର୍ତ୍ତାଇଲେ। ଦେଖୁ ଦେଖୁ ସେଥିରେ 6000 ପିଲା ଏହି ସଂଗଠନରେ ସଦସ୍ୟ ପାଲଟିଗଲେ। ସେ କଦାପି ସମୟର ଅପଚର କରିବାକୁ ଭଲ ପାଉନଥିଲେ। ମୋତିଲାଲଜୀ ତାଙ୍କୁ ଏକ ଚରଖା ଦେଇଥିଲେ, ଯେତେବେଳେ ସମୟ ପାଆନ୍ତି ସେତେବେଳେ ବସି ସୂତା କାଟନ୍ତି। ତାଙ୍କ ପିତା ତଥା ତାଙ୍କ ଜେଜେବାପା ତାଙ୍କୁ ଦେଶ ସେବାର ସମ୍ପର୍କରେ ଶିକ୍ଷା ଦିଅନ୍ତି। ତାଙ୍କରି ପ୍ରଭାବରେ ପ୍ରଭାବିତ ହୋଇ ଇନ୍ଦିରା ଭବିଷ୍ୟତରେ ଜଣେ ନିର୍ଭୀକ ଦେଶସେବିକ ଓ ରାଷ୍ଟ୍ରନେତା ହୋଇପାରିଥିଲେ। 1942 ମାର୍ଚ୍ଚ 26 ତାରିଖ ଦିନ ହିନ୍ଦୁ ରୀତିନୀତିରେ ଫିରୋଜଙ୍କ ସହିତ ତାଙ୍କର ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଏହାପରେ ତାଙ୍କର ଜନ୍ମ ହୋଇଥିଲେ 2 ପୁତ୍ର ସନ୍ତାନ, ଯାହାଙ୍କର ନାମ ରହିଛି ରାହୁଲ ଗାନ୍ଧୀ ଓ ସଞ୍ଜୟ ଗାନ୍ଧୀ। ମହିଳା ଓ ଶିଶୁମାନଙ୍କ ପାଇଁ ଇନ୍ଦିରା ବହୁତ କାମ କରିଥିଲେ। ସେ ଇଣ୍ଡିଆନ୍ କାଉନସିଲ୍ ଅଫ୍ ଚାଇଲ୍ଡ ୱେଲ୍ଫେୟାର୍ର ଅଧ୍ୟକ୍ଷ ଓ ଇଣ୍ଟରନ୍ୟାସନାଲ୍ ୟୁନିଅନ୍ ଫର୍ ଚାଇଲ୍ଡ ୱେଲ୍ଫେୟାର୍ର ଉପାଧ୍ୟକ୍ଷା ବା ଏହ୍ଲାବାଦ ସ୍ଥିତ କମଳା ନେହେରୁ ହସ୍ପିଟାଲର ଟ୍ରଷ୍ଟି ମଧ୍ୟ ଥିଲେ। ଇନ୍ଦିରାଜୀ ନିଜର ସାମାଜିକ ସେବା ପାଇଁ 1953 ସଂଯୁକ୍ତ ରାଷ୍ଟ୍ର ତରଫରୁ ମଦର ଆୱାର୍ଡ଼ସରେ ସମ୍ମାନିତ ମଧ୍ୟ ହୋଇଥିଲେ। ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମୃତ୍ୟୁ ପରେ ସେ ବନିଥିଲେ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ତେଣୁ କିନ୍ତୁ ଏଥିପାଇଁ ତାଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ିଥିଲା। ଯେତେବେଳେ ତାଙ୍କର ଭୋଟ ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ସେତେବେଳେ ସେ ଘଡ଼ିସନ୍ଧ ମୁହୂର୍ତ୍ତରେ କର୍ତ୍ତବ୍ୟବୋଧ ଉପରେ ଗୁରୁତ୍ୱ ଦେଇ ଇନ୍ଦିରା ଏହି ପ୍ରସ୍ତାବକୁ ଗ୍ରହଣ କରିଥିଲେ। ଯଥା ସମୟରେ ନିର୍ବାଚନ ହେଲା ଏବଂ ନିର୍ବାଚନରେ ଇନ୍ଦିରା ଜୟଲାଭ କଲେ। ତାଙ୍କ ସପକ୍ଷରେ 355 ଭୋଟ ମିଳିଥିଲା। ଏଥିରୁ ଜଣାଗଲା ଯେ ନିର୍ବାଚିତ ପ୍ରତିନିଧିମାନେ ଅଗାଧ ବିଶ୍ୱାସ ଇନ୍ଦିରାଙ୍କ ଉପରେ ଥିଲା। 1966 ଜାନୁଆରୀ 24 ତାରିଖ ଦିନ ଇନ୍ଦିରାଜୀ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲେ। ସ୍ୱତନ୍ତ୍ର ବାଂଲାଦେଶ ଗଠନରେ ଇନ୍ଦିରାଜୀଙ୍କର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ବାଂଲାଦେଶର ମୁକ୍ତିଯୁଦ୍ଧ ପରେ ଇନ୍ଦିରାଙ୍କର ଲୋକପ୍ରିୟତା ଆକାଶକୁ ଛୁଇଁଗଲା। ସେ କେବଳ ପ୍ରଧାନମନ୍ତ୍ରୀ ନଥିଲେ, ସେ ଅଦମ୍ୟ ସାହସ, ଅପ୍ରତିମ ରାଜନୈତିକ ବିଚାରବୋଧ ଏବଂ ସଂଘର୍ଷ କ୍ଷମତାର ମନୋରମ ରାଷ୍ଟ୍ରୀୟ ପ୍ରତିମୂର୍ତ୍ତି ଓ ପ୍ରତୀକ ଥିଲେ। ଭାରତର ସୈନ୍ୟ ଶକ୍ତି ଓ ସାମାଜିକ ବ୍ୟବସ୍ଥା ଯେ ନିତ୍ୟାନ୍ତ ଉତ୍ତମ ଏବଂ ଭାରତକୁ ଡରାଇ ଧମକାଇ ଦବାଇ ଦିଆଯାଇପାରିବ ନାହିଁ, ଏକଥା ସାରା ବିଶ୍ୱ ସ୍ୱୀକାର କଲା। ଇନ୍ଦିରାଜୀଙ୍କର ଏହି ମହାନ କାର୍ଯ୍ୟ ପାଇଁ ଭାରତରତ୍ନ ଉପାଧିରେ ଭୂଷିତ କରାଗଲା। ଇନ୍ଦିରାଜୀ ବିଜ୍ଞାନର ପ୍ରଗତି ପାଇଁ ଯଥେଷ୍ଟ ଧ୍ୟାନ ଦେଉଥିଲେ, ତେଣୁ ଇନ୍ଦିରାଙ୍କର ଶାସନ କାଳରେ ଭାରତୀୟ ବୈଜ୍ଞାନିକମାନେ ଏଭଳି କାମ କରିଥିଲେ ଯେଉଁଥିରେ କି ସାରା ଦୁନିଆ ଯେମିତି ସେଦିନ ଚମକି ପଡ଼ିଥିଲା। 1974 ମେ 18 ତାରିଖ ଦିନ ରାଜସ୍ଥାନରେ ପୋଖରାନଠାରେ ପରମାଣୁ ପରୀକ୍ଷା କରାଗଲା। ଭାରତ ଏବେ ପରମାଣୁ ଯୁଗର ପ୍ରବେଶ କଲା। ଇନ୍ଦିରାଙ୍କ ଶାସନ କାଳରେ ଏହା ଥିଲା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଉପଲବ୍ଧି। ଇନ୍ଦିରାଙ୍କ ଚେଷ୍ଟାରେ ଫଳସ୍ୱରୂପ ଭାରତ ତା'ର ପ୍ରଥମ ମହାକାଶ ଯାତ୍ରୀ
ଶ୍ରୀ ରାକେଶ ଶର୍ମାଙ୍କୁ ରୁକ୍ଷ ସହଯୋଗରେ ମହାକାଶକୁ ପଠାଇବାକୁ ସଫଳ ହୋଇଥିଲେ, ଯାହାକି ଆମ ଦେଶ ପାଇଁ ଉଲ୍ଲେଖନୀୟ ଘଟଣା। ସ୍ୱାଧୀନତାର 36 ବର୍ଷ ଭିତରେ ଭାରତର 2 ଜଣ ମହାନ ଜନନେତାଙ୍କୁ ଶହୀଦ ହେବାକୁ ପଡ଼ିଥିଲା। 1948 ମସିହା ଜାନୁଆରୀ 30 ତାରିଖ ଦିନ ମହାତ୍ମା ଗାନ୍ଧୀ ଏବଂ 1984 ମସିହା ଅକ୍ଟୋବର 31 ତାରିଖ ଦିନ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ଆତତାୟୀଙ୍କ ହସ୍ତରେ ଶହୀଦ ହୋଇଯାଇଥିଲେ। ଉଭୟଙ୍କର ହତ୍ୟା ସେହି ଦିଲ୍ଲୀରେ ଆଉ ସେହି ଗୁଳିଚୋଟରେ ହୋଇଥିଲା। ଏହାପରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ବିୟୋଗରେ ଗୋଟିଏ ଯୁଗର ଅବସାନ ଘଟିଥିଲା। ଫ୍ରେଣ୍ଡସ୍, ଏହା ଥିଲା ଇନ୍ଦିରା ଗାନ୍ଧୀଙ୍କ ଉପରେ କିଛି ତଥ୍ୟ। ଆଶା